ଡିସେମ୍ବର ଏକରେ ବାଲେଶ୍ୱରରେ ଅନୁଷ୍ଠିତ ହେବ ମଡର୍ନ ପବ୍ଲିକ ସ୍କୁଲ ପକ୍ଷରୁ ପ୍ରବେଶିକା ମେଧାବୃତ୍ତି ପରୀକ୍ଷା। 2025 ଶିକ୍ଷାବର୍ଷ ପାଇଁ ବାଲେଶ୍ୱରର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ମଡର୍ନ ପବ୍ଲିକ ସ୍କୁଲ ପକ୍ଷରୁ ପ୍ରବେଶିକା ମେଧାବୃତ୍ତି ପରୀକ୍ଷା ଆୟୋଜିତ ହେଉଛି। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଏହି ପରୀକ୍ଷା ଆସନ୍ତା ଡିସେମ୍ବର 1 ତାରିଖ ଦିନ ମେଘଡମ୍ବରୁସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଚାଳନା ସମିତି ସମ୍ପାଦକ ଶଶିଭୂଷଣ ମିଶ୍ର ସୂଚନା ଦେଇଛନ୍ତି। ବିଦ୍ୟାଳୟର ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱଳ୍ପ ଆୟବର୍ଗର ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ପାଇଁ ଏହି ମେଧାବୃତ୍ତି ପରୀକ୍ଷା ପ୍ରତ୍ୟେକ ବର୍ଷ କରାଯାଇଥାଏ। ଯେକୌଣସି ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଡିସେମ୍ବର 1 ତାରିଖ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେହିଦିନ ସକାଳ 8:30 ପୂର୍ବରୁ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। ଏହା ପୂର୍ବରୁ ମଧ୍ୟ ବିଦ୍ୟାଳୟକୁ ଆସି ସେମାନେ ନିଜର ନାମ ଦେଇପାରିବେ। ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ। ପ୍ରବେଶିକା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣଙ୍କୁ ମଡର୍ନ ପବ୍ଲିକ ସ୍କୁଲର 11 ଶ୍ରେଣୀରେ ନାମ ଲେଖାଇବା ବେଳେ ପ୍ରବେଶିକା ଦେୟ ଓ ମାସିକ ଶୈକ୍ଷିକ ଦେୟରେ 80% ପର୍ଯ୍ୟନ୍ତ ରିହାତି ମେଧାବୃତ୍ତି ଆକାରରେ ପ୍ରଦାନ କରାଯିବ। ସେହିପରି ପରବର୍ତ୍ତୀ ଶ୍ରେଷ୍ଠ 10 ଜଣଙ୍କୁ ମେଧାବୃତ୍ତି ଆକାରରେ 60% ଦେୟ ରିହାତି ଦିଆଯିବ। ମଡର୍ନ ପବ୍ଲିକ ସ୍କୁଲ ଭଳି ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ CBSE ପାଠ୍ୟକ୍ରମ ଅନ୍ତର୍ଗତ ଯୁକ୍ତ 2 ବିଜ୍ଞାନ ଶ୍ରେଣୀରେ ନାମ ଲେଖାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବାକୁ ଶ୍ରୀ ମିଶ୍ର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଯେ ଆମେ ଗୋଟେ ସ୍କଲାରସିପ୍ ଟେଷ୍ଟ କରୁଛି ମଡର୍ନ ପବ୍ଲିକ ସ୍କୁଲ ବାଲେଶ୍ୱରରେ କ୍ଲାସ 11ରେ ଆଡ଼ମିସନ ପାଇଁ ଗୋଟେ ଆମେ ସ୍କଲାରସିପ୍ ଟେଷ୍ଟର ଆୟୋଜନ କରିଛୁ। ଏଇଟା ଏହି ବର୍ଷ ନୁହେଁ, ଆମେ ବିଗତ କିଛି ବର୍ଷ ଧରିକି ଏଇ ଆୟୋଜନଟା କରୁଛୁ, କିନ୍ତୁ ଆସନ୍ତା 2 ବର୍ଷ ଗଲା ବର୍ଷ ଆଉ ଏଇ ବର୍ଷ ଆମେ ତା ଅନୁପାତଟା ଟିକିଏ ବଢ଼େଇ ଦେଇଛୁ। ଆଉ ଏହାର ପଛରେ ଉଦ୍ଦେଶ୍ୟଟା ଯେ ଆମେ ଦୂରଦୂରାନ୍ତ ବା ଭାବନ୍ତୁ ସ୍ୱଳ୍ପ ଆୟର ଘରର ପିଲାମାନେ ଯେମାନେ ବଡ଼ ସ୍କୁଲ କି ବଡ଼ କଲେଜେସ୍ରେ ମାନେ ସେ ପାଠ ପଢ଼ିପାରୁନାହାନ୍ତି, ଏଇଟାକୁ ଆମେ କମ୍ୟୁନିଟି ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ଆମେ ନେଇଛୁ। ଆଉ ଏଇଟା ଗୋଟେ ସ୍କଲାରସିପ୍ ଟେଷ୍ଟ, ଏହି ସ୍କଲାରସିପ୍ ଟେଷ୍ଟଟା ଆସନ୍ତା 1 ଡିସେମ୍ବର ସକାଳୁ 9ରୁ 11ଟା ସମୟରେ ଆମ ମେଘଡମ୍ବରୁ ସ୍ଥିତ ଯେଉଁ ମଡର୍ନ ପବ୍ଲିକ ସ୍କୁଲ କ୍ୟାମ୍ପସ୍ ଅଛି ତାହେଲେ ସେଇଠି ଅନୁଷ୍ଠିତ କରାହେବ। ଏହା ପାଇଁ ସ୍ପଟ୍ ରେଜିଷ୍ଟ୍ରେସନର ସୁବିଧା ଅଛି, ସକାଳ 8:30 ସମୟ ଆଗରୁ ଯେମାନେ ପହଞ୍ଚି ତାଙ୍କ ସ୍ପଟ୍ ରେଜିଷ୍ଟ୍ରେସନ କରିପାରିବେ। ଯେଉଁ ସ୍କଲାରସିପ୍ଟା ଆମେ ଦେବୁ ସେଇ ସ୍କଲାରସିପ୍ ଆମାଉଣ୍ଟଟା ହେଉଛି 80% ରିହାତି ଟୁ ଫାର୍ଷ୍ଟ 10 ବେଷ୍ଟ ଷ୍ଟୁଡେଣ୍ଟସ୍। 1ରୁ 10 ଯେମାନେ ବେଷ୍ଟ ଷ୍ଟୁଡେଣ୍ଟସ୍ ଆମେ ସିଲେକ୍ଟ କରିବୁ, 20 ଷ୍ଟୁଡେଣ୍ଟସ୍କୁ ଦିଆଯିବ, କିନ୍ତୁ ଫାର୍ଷ୍ଟ 1ରୁ 10 ବେଷ୍ଟ ଷ୍ଟୁଡେଣ୍ଟସ୍କୁ ଆମେ 80% ରିହାତି ଦେବୁ, 80% ସ୍କଲାରସିପ୍ ଦେବୁ ଅନ୍ ଆଡ଼ମିସନ୍ ଫିସ୍ ଆଣ୍ଡ ଟ୍ୟୁସନ୍ ଫିସ୍। ଟ୍ୟୁସନ୍ ଫିସ୍ ମାନେ କ୍ଲାସ୍ 11 ଆଣ୍ଡ 12 ବୋଥର ମନ୍ଥଲି ଟ୍ୟୁସନ୍ ଫିସ୍ ଯେଉଁଟା ଆମେ ନେଉ ସେଇଟାରେ ବି 80% ରିହାତି ଦେବୁ, ଆଉ 80% ରିହାତି ଆମେ ଆଡ଼ମିସନ୍ ଫିସ୍ରେ ବି ଦେବୁ। ବାକି ଯେ ଆମେ 20 ଭିତରେ ରହିଲେ 11ରୁ 20 ନମ୍ବର ସେଇମାନଙ୍କୁ ଆମେ 60% ଦେବୁ ଆଡ଼ମିସନ୍ ଫିସ୍ରେ, ଆଣ୍ଡ ସେହିଭଳି ଆମେ ଟ୍ୟୁସନ୍ ଫିସ୍ରେ ବି ତାଙ୍କୁ 60% ରିହାତି ଦେବୁ, ସ୍କଲାରସିପ୍ ଦେବୁ। ରିହାତି ନୁହେଁ, ଏଇଟା ଦିସ୍ ଇଜ୍ ସ୍କଲାରସିପ୍ ଟୁ ଦେୟର ଏକ୍ସେଲେନ୍ସ, ଯେ ମେଧାବୃତ୍ତି ଛାତ୍ରମାନେ ତାଙ୍କୁ ଆମେ ଅନର୍ କରିବୁ। ଆମର ଏକ୍ଜାମ୍ ଟାଇମିଂ ହେଉଛୁ morning 9ରୁ 11, କିନ୍ତୁ ଆଜ୍ ବିକଜ୍ ନମ୍ବର୍ସ ବହୁତ ବେଶୀ ହୁଅନ୍ତି ସେ ପାଇଁ ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ବିଫୋର 8:30 ସେମାନେ ସ୍କୁଲ କ୍ୟାମ୍ପସ୍ରେ ରିଚ୍ କରିଗଲେ ତାଙ୍କ କ୍ଲାସ୍କୁ ଯିବାକୁ ଯେଉଁ କ୍ଲାସ୍ମାନେ ଆମେ ବସିବାକୁ ତାଙ୍କୁ ସମୟ ରହିବ, 5 ମିନିଟ୍ 10 ମିନିଟ୍ ହାତର ସମୟ ରହିଲେ ସେମାନେ ଠିକ୍ସେ ବସିପାରିବେ ଆଉ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରିପାରିବେ। ସ୍ପଟ୍ ରେଜିଷ୍ଟ୍ରେସନ୍ ଆମର ଓଭର ଫୋନ୍ ରେଜିଷ୍ଟ୍ରେସନ୍ ବି ଚାଲିଛି, ଆଉ ତା ଆଗରୁ ବି ସ୍କୁଲରେ ସେମାନେ ଆସିକି ନିଜକୁ ରେଜିଷ୍ଟର କରିପାରିବେ, ଆଣ୍ଡ ସ୍ପଟ୍ ରେଜିଷ୍ଟ୍ରେସନ୍ ଫ୍ୟାସିଲିଟି ବି ଉପଲବ୍ଧ ଅଛି। ସ୍ପଟ୍ ରେଜିଷ୍ଟ୍ରେସନ୍ଟା କିନ୍ତୁ ମର୍ଣ୍ଣିଂ ବିଫୋର 8:30 AM ଅନ୍ 1:12 1:12 8:30 ଆଗରୁ ଆସିକି ତମମାନଙ୍କୁ ସ୍ପଟ୍ ରେଜିଷ୍ଟ୍ରେସନ୍ ସୁବିଧା ନେବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଉପାଧ୍ୟକ୍ଷ ରଞ୍ଜନ ନାୟକ ଓ ରବୀନ୍ଦ୍ର ମହାନ୍ତିଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।